ନିହାତି ନିହାତି ଆଜ୍ଞା, ମୁଇଁ ତ ମୋର ଫାର୍ଷ୍ଟ ମାନେ ଦୁହି ସିନିୟର କଳାକାର ମାନେ ଆଜ୍ଞାଙ୍କୁ ଜୁହାର କରୁଛେ, ତାଙ୍କୁ ମୁଇଁ ଫିଲ୍ମରେ ଦେଖୁଛେ, ଆଉ ତାଙ୍କର ସାଙ୍ଗେ ମୁଇଁ ଆଜି ସ୍କ୍ରିନ୍ ସେୟାର କରୁଛେ। ମୋତେ ଏଇଟା ମୋର ଲାଗି ଏଇଟା ଗର୍ବର କଥା, ଆଉ ଏଇଟା ଆମର କଳା ଆଉ ମାନେ ଆମର କଳାକାରଙ୍କର ବି ଏଇଟା ଗୋଟେ ପ୍ରାଉଡ୍ ମୁମେଣ୍ଟ ଯେ ଆମେ ଆଜି ମାନେ ଆମର କଳାରେ ବି ଆଜି ଆମେ ନାଁ ବି ଯାହା କରିଛନ୍ ତାଙ୍କଠୁ ଆମେ ଇନସ୍ପାୟାର ବି ହେଉଛୁ। ତ ମୁଇଁ ତ କହୁଛେ ରତନ ଆୟାଙ୍କୁ ମୁଇଁ ଆଙ୍କ ସମ୍ବଲପୁରୀ ଗାନାରେ ବି ମୁଇଁ ଦେଖୁଥିଲି, ଆଉ ପୃଥ୍ୱୀରାଜ ଆୟାଙ୍କୁ ବି ମୁଇଁ ଫିଲ୍ମରେ ବି ଦେଖିଛେ, ଯାହା ହଉ ବହୁତ ଖୁସି ଲାଗ୍ସି। ଆଉ ତ ଠିକ୍ ଅଛେ, ଗୋଟେ ଗାନାଟେ ଗାଉଛେ, ଯେହେତୁ ଶ୍ରାବଣ ମାସ ଚାଲିଛେ ତ ସେଥିଲାଗି ଦୁଇ ଲାଇନ୍ ଗାଉଛେ। ଶ୍ରାବଣର ସେ ତ ଝରି ବରସରେ ଝରି ବରସା, କାକଟେ ଦିହି ମୋର ପାଉଛେ ଦଶାରେ ପାଉଛେ ଦଶା, ଶ୍ରାବଣର ସେ ତ ଝରି ବରସରେ ଝରି ବରସା, କାକଟେ ଦିହି ମୋର ପାଉଛେ ଦଶାରେ ପାଉଛେ ଦଶା, ମାରୁଛେ ବିଜିଲି କେତେ ଚାହାନି କାଇଁ ରହିଲୁ ତୁଇ ଗୁମାନି, ମାରୁଛେ ବିଜିଲି କେତେ ଚାହାନି କାଇଁ ରହିଲୁ ତୁଇ ଗୁମାନି, ପୁଣି ଜଏନ୍ ମୋତେ ଅନ୍ଧା ଲାଗୁଛେ ଚାଲିଗଲା ବାଟେ ନାଇଁ ଦିଶୁଛେ, ପୁଣି ଜଏନ୍ ମୋତେ ଅନ୍ଧା ଲାଗୁଛେ ଚାଲିଗଲା ବାଟେ ନାଇଁ ଦିଶୁଛେ, ବାଇ କଲା ଯାଏ ଝୁମେର ପାଣି ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି। ଏଇଟା ପଦ୍ମଶ୍ରୀ ଜିତେନ୍ଦ୍ର ଆୟାଙ୍କର ଗାନାଟି ଚେଷ୍ଟା କଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।